अरे क्या अच्छा अरे तू बैठ है चल अब तू ये बह ହେଲା ପାଣିଟା ଟିକେ ନେଇକି ଯାଉଥିଲି ଏପଟେ पांडे टी नहीं सब नरे भीतर रहलानी oh no फोन करे फोन पांडे के छेनी ओहो ऐसे में कौन को चलो ଲେମ୍ବୁ ଟିକେ ଚିପୁଡୁଥିଲି ତ ବାଗିକି ଆଉ ଘରେ ସବୁ କଣ କରୁଥିଲେ କି ରେ हां बोलते रहो कौन दे गई ଚିନି ବେଶୀ ହେଇଛି भाई आसी खबर न दे भाग्य को राखिबनी आ फुल चंदे oh no हेले तुम पाखे रखी ना कौन करी दुकान बाजार तो सब बंद कौन करियो हाँ कत्ता दौड़ी रे चढ़े देवी तू एठी बस्ता मुझे जाके आसला तू आइछु साला जानी पहले लोभी उड़ा साला पूरा लोभी ଆରେ ପୋ କୋନେ କିଛି କିରେ पैकेट आनଥିଲି ପିଆଜି ପକୋଡି ସବୁ ଆନଥିଲି ମାଛ କିଲେ ଆନଥିଲି ଦେଇଛି ଅଫର ତାହେଲେ ମାଛ ଖିଆ ହବ ଆଜି ରୋଷେଇ କଲେ ଆଉ ତାହେଲେ ତ ବାଡୁ ଆଜି ହବ ରୋଷେଇଟା ଆଉ ଆପଣ ପଇସା ନାହିଁ କଣ ଚିରା ଚିରା ଜିନିଷ ଯାଇଛି ଆରେ ତୋର ଭେଣେଇ ଯାଇଛି ଯେ ସାରେ ସୁରାଟ ଏଇ ଯୋଉ କଣ କହୁଛନ୍ତି ଯୋଉ କରୁଣା ଆଉ ଯୋଉ ସମସ୍ତ ଏମିତି କଣ ସବୁ ଆସିବାକୁ ଯେ ସେ ସୁରାଟି ପରା ଆସୁନି ଆସିବେ ଗାଡ଼ି ପଇସା ଗଲେ ଆସିବେ ତାକୁ ଫୋନ୍ କଲୁ ଏବେ କଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ କହିଛି ଅଗଷ୍ଟ ମାସ ଶେଷ ସୁଦ୍ଧା କଣ ସବୁ ଓଡ଼ିଆମାନଙ୍କୁ ଆଣିକି ରଖିବ ବୋଲିଆ ସବୁ ବାହାର ରାଜ୍ୟରୁ ଆଣିକି କରିବ ବୋଲିଆ କହିଛି ଆଉ କଣ କରିବା ଫୋନ୍ କରି ବୁଝିକି କହିବୁ ଆଉ ପଇସା ପତ୍ର ନାହିଁ ଭାରି ଅସୁବିଧା ଆଉ ଟଙ୍କା 2000 ଖଣ୍ଡେ ଦଉଛୁ oh no କଣ କରୁଛୁ ତ ଭେଣ୍ଡିଆ ଟଙ୍କାଟା ହେଇଛି ପଇସା ମୋର ଦେଲେ ମୁଁ ଆଣିଥିଲି ସବୁ ଏଠି ପଇଲାଣି କେବେ ଆଇଲୁ ବାଙ୍ଗଲୋରରୁ ହଁ ମୁଁ ଆସିଥିଲି ତ ପୂର୍ବରୁ ଆଇଥିଲି ଆଉ ହଉ ହଉ ମୁଁ ଯାଇ ଦେଖିବି କଣ ରୋଷେଇ କଲେ କି ମାଛଟା ତୁ ଆଣିଛୁ ଟିକେ ଖାଇବା ଭଲ ଆରେ ପୁଅ ଟିକିଲି ମଟନ୍ ନେଇ ଆସୁନୁ ମୁଁ ବୁଢ଼ା ଲୋକଟା କେତେ ଦିନ ଖାଇଲି ପାଟି ସ୍ୱାଦ ତମ ରେଟ୍ କେତେ ଟଙ୍କା ମାଛ ଖାଉନା ଏଇନେ ମାଛ ଖାଇବା ରାତି ରହିବୁ ନା ଆସି ନା ପଳେଇବୁ ହଉ ତୁ କହୁଛୁ ହଉ ତାହେଲେ ହଉ ଯାଇ ଦେଖି ସେ କଣ କଲାଣି ଶଳା ଲୋଭି କହୁଛି ମଟନ 2 କିଲୋ ଖାଇବ ମାଛ ନେଇକି ଯାଇଥିଲି ପୁଣି ମଟନ 2 କିଲୋ ଖଣ୍ଡେ ଖାଇବ ଶଳା
ଖଣ୍ଡିଆ ଲୁଙ୍ଗି ପିନ୍ଧି ଆରେ ପୁଅ 20,000 ଟଙ୍କା ଇନକମ୍ କରୁଛି 30,000 ଟଙ୍କା କରୁଛି ମଟନ୍ ଖାଇ କତା ଦଉଟା ରଖିଥିଲି କୋଉଠି ଥୋଇଲି ଯାଇ ଦେଖେ ଛାତ ଉପରେ କାଳେ ଥୋଇଥିବି ଦେଖିଦେଇ ଟିକେ Oh no! କୋଉଠି ଥୋଇଲି ଏ ସେପଟେ ବୋଧେ ପଡ଼ିଥିବ ଦେଖିଦେଇ କତା ଦଉଡ଼ି ତ ନାହିଁ ଏଠି ନାହିଁ ଆଉ ଏଇ ଦଉଡ଼ି ତାହେଲେ କାମ ଚଳେଇଯିବି ଆଉ ଏସବୁ କଥା ପଳେଇଥିଲୁ ଏ ଗୋଟେ କାମରେ ଆସିବା ଓହୋ ସାଙ୍ଗ ଘରେ କି ଗରମ ହଉଛି କହିଲୁ ହଁ ଦେଖିଲୁ କ'ଣ ରାକ୍ଷୀ ଆଣିଛି ପରା ରାକ୍ଷୀ ଆଣିଛୁ ହଁ Oh no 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 no! କାମନା ହଁ ଆଣିଛି ରାକ୍ଷୀ ଆଣିଛୁ ରାକ୍ଷୀ Oh no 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 no! କଣ ଯେ ମ୍ୟାଚ୍ ହବନି ଯା ଆମର ଯା ନେ ଭିଭୋ S1 ନମ୍ବର 1 କ୍ୱାଲିଟି Oh no! ମୋ ଭାଇଟା ମୋତେ ଦେଇଥିଲ ଭଲ ଫୋନ୍ଟା ଆଉ ଖାଇ ପିଇକି ଯିବୁ ମୁଁ ରୋଷେଇ କରିକି ଆସିବି ବସିଛି ପରା ବସିଛି ଆଉ ରହିବନି ତୋ ଘରେ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ କମେଣ୍ଟ କରିବାକୁ ତ ଜମା ଭୁଲିବେନି ରହୁଛି ବାଏ